ତ ବାହାରିଛି କେଦାରନାଥ ଜର୍ଣ୍ଣି, କେଦାରନାଥ ରାଇଡିଂ ମୋର ରାଇଡ୍ କେଦାରନାଥ କରୁଛି, କେଦାରନାଥ ପୁରା ଉତ୍ତରାଖଣ୍ଡ ମୋର ଯିବାର ଅଛି, କଟକରୁ ଉତ୍ତରାଖଣ୍ଡ। ପର୍ପଜ କିଛି ନାହିଁ, ମୁଁ ବର�ସବୁ ଥରେ ଗୋଟେ ଗୋଟେ କିମ୍ବା ଦୁଇଟା ରାଇଡ୍ କରୁଛି ଆଉଟ୍ ଅଫ୍ ଷ୍ଟେଟ। ତା ଦେହରେ ଗଲା ମୋର, ମୁଁ ଟିକେ ନକୁ ଠାକୁରଙ୍କ ପ୍ରିୟ, ମୋର ଇଚ୍ଛା ମୁଁ ଦେଶରେ ଯେତେ ଜ୍ୟୋତିର୍ଲିଙ୍ଗ ରହିଲେ, ଯେତେ ଧାମ ରହିଲେ, ଆଉ ଯେତେ ବି ମନ୍ଦିର ରହିଲେ, ସବୁ ମନ୍ଦିରକୁ ଦର୍ଶନ କରିବି ଆଉ ସବୁ ମନ୍ଦିରକୁ ଦେଖିବି ମୋ ବାଇକ୍ ଯୋଗେ। ଆଉ ବର୍ତ୍ତମାନ ତ ଯେତେବେଳେ ବି ଆମର ସମୟ ଅନୁସାରେ ବାହାରିବାକୁ ପଡ଼ୁଛି, ସମୟ ହେଉନି, ସେଥିପାଇଁ ସେଇ ସମୟ ଅଳ୍ପ ସମୟ ଭିତରେ ନିର୍ଦ୍ଧାରିତ କରିକିନା କେଉଁ ସମୟରେ ଗଲେ କ'ଣ ହେବ ସେଇଟା ଦେଖିକିନା ବାହାରିବାକୁ ପଡ଼ୁଛି। ଆଉ କେଉଁ ଦିନ ପହଞ୍ଚିବା ଲକ୍ଷ୍ୟ? ମୁଁ ପହଞ୍ଚିବି 14 ତାରିଖ। 14 ତାରିଖ ମାନେ ଆଜିଠୁ ହେଇଗଲା 5 ଦିନ, 4 ଦିନରେ ପହଞ୍ଚିବି, କିନ୍ତୁ ମୁଁ ଏକ୍ସଟ୍ରା ଗୋଟେ ଦିନ ମୁଁ ରଖୁଛି ହାତରେ, କାହିଁକିନା ମୁଁ ସିଙ୍ଗିଲ୍ ଯାଉଛି, ସେଥିପାଇଁ ମୁଁ ଏକ୍ସଟ୍ରା ଗୋଟେ ଦିନ ହାତରେ ରଖିବି। ସାର୍ କେମିତି କ'ଣ ଆପଣ ଯାଆନ୍ତି ବାଟରେ, କେମିତି କ'ଣ ରହଣି, କେମିତି ଏତେ ଦିନର ଜର୍ଣ୍ଣି ଯେଉଁଠି ରହୁଛି ବାଇକ୍ରେ? ତାକୁ କିଛି ନାହିଁ, ଆମେ ସିମ୍ପଲ, ଆମେ ଘରୁ ବି ବାହାରୁଛ, ଦିନସାରା ବି ଗାଡ଼ି ଚଲାଉଛ, ଦିନରୁ ରାତି ଯାଏଁ ବି ଗାଡ଼ି ଚଲାଉଛ, ସେମିତି ଦିନରୁ ରାତି ଗାଡ଼ି ଚାଲିବ। ରାତି ହେଇଗଲେ ଯେଉଁଠି ରାତି ହେଲା ସେଠି ହୋଟେଲ ନିଅନ୍ତୁ, କିମ୍ବା ଆପଣଙ୍କର ଯେମିତି ସୁବିଧା ହେବ ଆପଣ ସେମିତି ଷ୍ଟେ କରିପାରିବେ, କିନ୍ତୁ ରାତି ଘଣ୍ଟାଟା ଶୋଇବା ଆପଣଙ୍କୁ ଦରକାର। ଯଦି ରାତିରେ ନ ଶୋଇପାରିଲେ, ରାତିରେ ଯେ ନ ଶୋଇଲେ ଆଉ ଦିନଟା ତୁମେ କରିପାରିବନି ରାଇଡ୍। ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି ଆଉ କେତେ ଜଣ ଆପଣ ସହିତ ଟିମ୍ରେ ରହୁଛନ୍ତି? ମୋର ତ କଟକରୁ ତ ମୁଁ ଏକଲା ଯାଉଛି, କିନ୍ତୁ ବର୍ତ୍ତମାନ ଆମର ବାହାର ଷ୍ଟେଟ୍ରୁ ଅଛନ୍ତି 2-3 ଜଣ ଅଛନ୍ତି, ଗଲେ ତାଙ୍କ ସାଙ୍ଗରେ ସେଠି ମିଶିକିନା ପୁଣି ଆଗକୁ ଯାତ୍ରା କରିବେ। ଆଚ୍ଛା, ପୂର୍ବରୁ କେଉଁ କେଉଁ ଲଙ୍ଗ୍ ରାଇଡ୍ ଆପଣ କରୁଛନ୍ତି? ଆଗେ ତ ମୁଁ ଯାଇଥିଲି ବହୁତ ବର୍ଷ, ପ୍ରଥମେ ଯାଇଥିଲି ପୁନେ, କାରଣ ମୁଁ ରାଗିକିନା ପଳେଇଥିଲି ପୁନେ, ସେଠି ରହୁଥିଲି, ସେଠୁ ଟ୍ରେନ୍ ମିଳିଲାନି ମୋତେ, ସେଠୁ ବାଇକ୍ ନେଇକିନା ଆସିଥିଲି, ମୋତେ ବାଇକ୍ ଜର୍ଣ୍ଣିଟା ଏତେ ବଢ଼ିଆ ଲାଗିଥିଲା, ଆଉ ସେବେଠୁ ମୋର ଗୋଟେ ମାଇଣ୍ଡରେ ରହିଯାଇଛି ବାଇକ୍ ଜର୍ଣ୍ଣି, ହେଲା, ବାଇକ୍ ରାଇଡ୍ ସେବେଠୁ ମୋର ମାଇଣ୍ଡରେ ରହିଯାଇଛି। ତାପରେ ୱେଷ୍ଟ ବେଙ୍ଗଲ ଗଲି, କଲିକତା ଗଲି, ତାପରେ ଭାଇଜାଗ ହେଇଗଲା, ବିଶାଖାପାଟନା ହେଇଗଲା, ତାପରେ ନେକ୍ସଟ ଇୟର ଯାଇଥିଲି ଲଦାଖ, ଲଦାଖ ଯାଇଥିଲି, ଲଦାଖରୁ ଆସିଥିଲି, ପୁଣି ଏଇ ବର୍ଷ ମୁଁ ଯାଉଛି କେଦାରନାଥ ବଦ୍ରୀନାଥ।